କଣ ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବରାଳ ଗ୍ରାମରେ ଏମିତି ଏକ ଶିବ ମନ୍ଦିର ରହିଛି, ଯାହାକି ତ୍ରେତୟା ଯୁଗ ସହିତ ଜଡିତ ଅଛି? ଆଉ ସେଇ ମନ୍ଦିରଟି ହେଉଛି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ମନ୍ଦିରଟିର କିମ୍ବଦନ୍ତୀ କହେ, ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ନିଜ ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ଭୃଗୁ ମୁନିଙ୍କ ଆଶ୍ରମରେ ରାତ୍ରି ଯାପନ କରିଥିଲେ। ଆଉ ମାତା ସୀତା ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିବା ପାଇଁ ଇଚ୍ଛା କରିବାରୁ ପ୍ରଭୁ ରାମଚନ୍ଦ୍ର ବରଗଛ ମୂଳରେ ବାଲିରେ ଏକ ଶିବଲିଙ୍ଗଟିଏ ସ୍ଥାପନା କରିଥିଲେ। ଆଉ କିଛି ଦିନ ପରେ ସେଠାରୁ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। ବରଗଛ ମୂଳରେ ବାଲିରେ ପ୍ରଭୁ ମହାଦେବ ଆବିର୍ଭାବ ହୋଇଥିବାରୁ ସେଠାରେ ସେ ବରାଳ ବାଲୁଙ୍କେଶ୍ୱର ନାମରେ ପରିଚିତ ହେଲେ। ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ବଜ୍ର ବିଭୂତି ବଳରେ ଆଠଗଡର ରାଜାଙ୍କ ଝିଅ ପୁଅରେ ବଦଳି ଯାଇଥିଲା ବୋଲି ଅଞ୍ଚଳବାସୀଙ୍କର ପ୍ରବଳ ବିଶ୍ୱାସ ରହିଛି। ଏହା ବ୍ୟତୀତ ଯେଉଁ ଦମ୍ପତି ମାନେ ନିସନ୍ତାନ ଥାଆନ୍ତି